ଜୟ ଜଗନ୍ନାଥ। ନମସ୍କାର, ମାମାସ୍ କିଚେନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଦେଖିବା ଆମେ କସୁରୀ ମେଥି ଆମେ କେମିତି ବନେଇବା। ଦେଖନ୍ତୁ, ମେଥି ପତ୍ରକୁ ମୁଁ ଏମିତି ଧୋଇ ଦେଇଛି। ଭଲରେ ଧୋଇ ଦେଇକି ଅଧା ଛାଇ ଅଧା ଖରାରେ ଏମିତି ଶୁଖେଇ ଦେଇଛି। ଏମିତି କଲେ କ'ଣ ହେବ ନା, ତା'ର ଯେଉଁ ଗ୍ରୀନନେସ୍, ମାନେ ଯେଉଁ ନୀଳ ରଙ୍ଗ ପତ୍ରର, ସେଇଟା ନଷ୍ଟ ହେବ ନାହିଁ। ଏମିତି ଆମେ ତାକୁ ଗୋଟେ ଦିନ ଶୁଖେଇ ଦେବା। ତା ପରଦିନ ଆମେ ତାକୁ ବହୁତ ଭଲ ଖରାରେ ଆମେ ଶୁଖେଇବା। ଦେଖନ୍ତୁ କେତେ ବଢ଼ିଆ ମୁଁ ପେପର୍ ପକାଇକି ଏମିତି ଶୁଖେଇ ଦେଇଛି। ଏମିତି ପୁରା ମଝିରେ ମଝିରେ ଟିକେ ତାକୁ ଏମିତି ଏପଟ ସେପଟ କରିଦେବେ। ଦେଖନ୍ତୁ, ଦେଖନ୍ତୁ, ଗୋଟେ ଦିନ ପରେ ପତ୍ର ଏମିତି ହେଇଯିବ। ମାନେ ଇଏ ପୁରା ଛାଇରେ ହିଁ ରହିଛି, ଖରା ଜମା ଏ ଦେହରେ ବାଜିନି। ଅଧା ଛାଇ ଅଧା ଖରା। ଏ ବର୍ତ୍ତମାନ ଥଣ୍ଡା ଦିନ ତ ମେଥି ପତ୍ର ବହୁତ ମିଳୁଛି। ତ ୟାକୁ ଆମେ କ'ଣ କରିବା, ଷ୍ଟୋର୍ କରିବା ପାଇଁ ଏମିତି କ'ଣ କରିବା, ଫାଷ୍ଟ ଛାଇରେ ଶୁଖେଇକି ଏମିତି ତାକୁ ଗୋଟେ ଦିନ ପୁରା ଆମେ ଖରା ଦେଇଦେବା। ଦେଖନ୍ତୁ, ଦେଖନ୍ତୁ, ଗୋଟେ ଦିନ ଖରା ଖାଇସାରିଲା ପରେ କେମିତି ସେ ପୁରା ଶୁଖି ଆସିଲାଣି। ଏଇଟା ଆଉ ଅଳ୍ପ ଶୁଖିବ। ଦେଖନ୍ତୁ, ଏବେ ଆମର ପ୍ରାୟ ମେଥି ପତ୍ର ରେଡ଼ି ହେଇଗଲାଣି। ଆଉ ଗୋଟେ ଗୋଟେ ଦିନ ଶୁଖିଗଲେ ସେ ପୁରା କସୁରୀ ମେଥି ଆମର ରେଡ଼ି ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର। ଆମେ ମାର୍କେଟରୁ କିଣୁଛେ, ମାର୍କେଟରେ ଏମିତି କାଠି, ଡାଙ୍ଗ, ମଇଳା, ଘାସ କିଛି ବି ଆସୁଛି। ଆମେ ଘରେ କଲେ ଆମର ପଇସା ବି ରହିଯିବ ଆଉ ଆମେ ଭଲ ଜିନିଷ ବି ପାଇପାରିବା। ତେଣୁକରି ଆମେ ଘରେ କାହିଁକି ନ କରିବା ଏସବୁ ଜିନିଷ? ଏବେ ତ ବହୁତ ଭଲରେ ମେଥି ମିଳୁଛି। ଏବେ ଆମେ ମାର୍କେଟରୁ ମେଥି ନେଇ ଆସିବା, ତାକୁ ଭଲସେ ସଫା କରିଦେବା ଓ ତା ଚେର କାଟିକି ଫୋପାଡ଼ି ଦେବା, ଭଲସେ ଧୋଇଦେବା ଆଉ ଗୋଟେ ଦିନ ଛାଇରେ ରଖିଦେବା। ତା ପରଦିନ ଆମେ ଖରାରେ ତାକୁ ଶୁଖେଇଦେବା। 2 ଦିନ ଶୁଖେଇଦେଲେ ଆମର ମେଥି ପତ୍ର ପୁରା ରେଡ଼ି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ପତ୍ର ଶୁଖିଯିବାରେ ମୁଁ ଏମିତି ତାକୁ ହାତରେ ଏମିତି ମିନ୍ଥି ଦେଲି। ହାତରେ ଘଷି ଦେବା ପରେ ତା'ର ସବୁ ଡାଙ୍ଗ ବାହାରିଗଲା ଆଉ ପତ୍ରଟା ଷ୍ଟୋର୍ ହେଇଗଲା। ଦେଖନ୍ତୁ, ଆମେ ଏବେ ୟାକୁ ପତ୍ରଟାକୁ ଷ୍ଟୋର୍ କରିଦେବା। ଆମର ପୁରା ବର୍ଷ ଧରିକି ଏଇଟା ମେଥି ପତ୍ରଟା ରହିବ। ଦେଖନ୍ତୁ କେମିତି ରେଡ଼ି ହେଇଗଲା ଆମର କସୁରୀ ମେଥି। ଏଇଟା ଆମେ ତରକାରୀରେ ଆମର ନିହାତି ଦରକାର। ଭେଜ୍, ନନଭେଜ୍ ଆମେ ସବୁଥିରେ ୟାକୁ ୟୁଜ୍ କରୁଛେ। ସବୁବେଳେ ତ ମେଥି ପତ୍ର ମିଳୁନି ଫ୍ରେଶ୍। ତେଣୁକରି ଆମେ ଏମିତି ତାକୁ ରଖିଦେବା ଆଉ ମାର୍କେଟରୁ ଆମର କିଣା ପଡ଼ିବନି। Please do like, share and comment. ଯଦି ମୋର ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ଆପଣ କିଛି ନୂଆ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି ଆଉ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।